ଝିଅ ଆଉ ବୋହୂ ଯଦି ନିଜ ଝିଅଟି ରୋଷେଇ କଲା ବେଳେ କିଛି ସେ ରୋଷେଇ ଜିନିଷରୁ କିଛି ଖାଇ ନଉଛି ତାହେଲେ ବାପା ମା କହନ୍ତି ଆମ ଝିଅଟି ଖାଇଦେଲା। କିନ୍ତୁ ଯଦି ବୋହୂଟି ସେଇ ରୋଷେଇ କଲା ଟାଇମରେ କିଛି ଗୋଟେ ଜିନିଷ ଟିକେ ବି ଚାଖିଦେଲା ତାହେଲେ ତାକୁ କୁହାଯାଏ ବାପା ମା ତାକୁ ସଂସ୍କାର ଶିଖେଇ ନାହାନ୍ତି, ଶାଶୁ ଶ୍ୱଶୁର ଖାଇ ନାହାନ୍ତି, ଗୁରୁଜନ ଖାଇ ନାହାନ୍ତି, ସେ ସେଟା ଅଇଁଠା କରିଦେଲା। ଆଜ୍ଞା କହିପାରିବେ କି ସେ ଝିଅଟିର ଯଦି ମନ ଥିଲା ସିଏ ଖାଇଦେଲା, ସେ ବୋହୂଟିର କଣ କିଛି ନାହିଁ? ସେ ବୋହୂଟିର କଣ ମନ ବୋଲି କିଛି ନାହିଁ? ଯଦି ସେ ଟିକେ ଚାଖିଦେଲା ତାହେଲେ ସେ କଣ ପାପ କରିଦେଲା? ଝିଅକୁ ବି ଯେମିତି ଦେଖୁଛ ବୋହୂକୁ ବି ସେଇଭଳିଆ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଦେଖିବ ସମାଜରେ ଆସ୍ତେ ଆସ୍ତେ କରି ବୃଦ୍ଧାଶ୍ରମ ବନ୍ଦ ହେଇଯିବ। ଯଦି ମୁଁ କିଛି ଭୁଲ କହିଥିବି ତାହେଲେ ମତେ କମେଣ୍ଟରେ ନିହାତି ଜଣେଇବେ। ରାଧେ ରାଧେ।